ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଡିଜେଲ ଦର କମିବାରୁ ରାଜ୍ୟରେ ବସ୍ ଭଡ଼ା ହ୍ରାସ ପାଇଛି। ଅର୍ଡିନାରୀ ବସ୍ର ଭଡ଼ା କିଲୋମିଟର ପିଛା 2 ପଇସା କମିବା ପରେ ଏବେ ଦର 72 ପଇସାରୁ 70 ପଇସାକୁ ହ୍ରାସ ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 75 ପଇସାରୁ ଖସି 73 ପଇସା ହୋଇଛି। ଡିଲକ୍ସ ଓ ଏସି ଡିଲକ୍ସ ବସ୍ର କିଲୋମିଟର ପିଛା ଭଡ଼ା 4 ପଇସା କମିଛି। ଡିଲକ୍ସ ବସ୍ ଭଡ଼ା ପୂର୍ବରୁ କିଲୋମିଟର ପିଛା 105 ପଇସା ଥିବାବେଳେ ହ୍ରାସ ପାଇ 101 ପଇସା ହୋଇଛି। ସେହିପରି ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପିଛା 127ରୁ 123 ପଇସାକୁ କମିଛି। ଏନେଇ ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ ବୁଧବାର ଦିନ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ 2 ଏକର ଜମି ମଧ୍ୟ ଚିହ୍ନଟ ସରିଛି। ଅଭିନବ ଉପାୟରେ ମାରଣାସ୍ତ୍ର ଦେଖାଇ ରାତି ଅଧରେ ହୋଇଛି ଛେଳି ଚୋରି। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ କିଆପଲା ପଞ୍ଚାୟତର ନରଣପୁର ଶ୍ମଶାନ ପାଖରେ ରହୁଥିବା ଦଳିତ ପରିବାର କାଶୀନାଥ ନାୟକଙ୍କ ଘରେ। ବିଳମ୍ବିତ ରାତିରେ ଭୁଜାଲି ଓ ଖଣ୍ଡା ଦେଖାଇ 7 ଜଣ ଦୁର୍ବୃତ୍ତ 16ଟି ଛେଳି ନେଇଯାଇଥିବା ଅଭିଯୋଗ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଏହି ଦଳିତ ପରିବାର ଛେଳି ରଖି ଭାଗ ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଏଭଳି ଛେଳି ଚୋରି ପରି ଭାଙ୍ଗି ପଡ଼ିଛନ୍ତି କାଶୀନାଥଙ୍କ ପରିବାର, ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯଥାଶୀଘ୍ର ଛେଳି ଚୋରଙ୍କୁ ପୋଲିସ ଧରିବା ସହ ଦଳିତ ପରିବାରକୁ ସରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଛେଳି ଚୋରେଇକି ନେଇଗଲେ, 3 ଜଣ ଭୁଜାଲି ଦେଖେଇଲେ ଆଉ 4 ଜଣ ଛେଳି ଗାଡ଼ିକି ବୋହିଲେ ନେଇଗଲେ। ମୁଁ କହିଲି ବାବୁ ଆମର କେଡ଼େ ଦୁଃଖରେ କରିଛୁ, ତୁମେ ନିଅନି ବାବୁ ନିଅନି କହିଲା। ଏଇ ଚୁପ୍ ରୁହ, ପାଟିଗନ ପାଟିଗନ ଭୁଜାଲି ମାରିଦେବି। ଏଇଟା ନ ନମ୍ବା ନମ୍ବା 2ଟା ଛୁରୀ, ଗୋଟେ ଭୂଇଁକି ତା ନାକି ଛୁରୀ, ଏଇଟାକୁ ଦେଖେଇକି ନେଇଗଲେ। ମୋ ଗଇଟାକୁ ମାରିବାକୁ ଚାହିଁଲେ, ଇଆଡ଼େ ଗୋଟେ ଫାଟ ଅଛି, ଏଇଥିରେ ପଶିକି ପଳେଇଲେ ଇଆଡ଼େ ଗୋଡ଼ି ସାଇଆଡ଼େ। କେତେ ଛେଳି ନେଇଛ? ଏଇଆଡ଼ୁ ଆସିଲା ଆସିକି ଆଉ ନାହାନ୍ତି, ଚକ୍ର ବାବୁ ଯୋଉ 16ଟା। ଏଇଥିରେ ଚଳୁଛୁ ଆଜ୍ଞା, ଆମେ ଆଉ କିଛି ଧନ୍ଦା ନାହିଁ, ଏଇଥିରେ ଚଳୁଥିଲୁ। ମୋ ପିଲା କେମିତି ଚଳିବ ମୁଁ ଏଇ ତ ବିଚାର କରୁଛି ଆଜ୍ଞା। କାଲି ରାତି 12:30 ଗୋଟେ ବେଳେ ସେ ଆମ ସାହିରେ ଯାଇ ଡାକିଲା ଯେ ମୋର ଭାଇ ମୋତେ ମାରିଦେଇକି ମୋର ଛେଳି 16-17ଟା କ'ଣ ଚୋରି କରି ନେଇଯାଇଛନ୍ତି। ଆମର ଯେଉଁ କାଶୀନାଥ ନାୟକ ଆମ ସାରି ଯାଇ ଡାକିଲେ ରାତି 12:30 ଗୋଟେ ଭିତରେ। ତାପରେ ଆମେ ଆସିଲା ବେଳକୁ ଏଠି କେହି ନାହାନ୍ତି, ଆମ ପିଲାମାନେ ଆସିଲା ବେଳକୁ ଏଠି କେହି ନାହାନ୍ତି। ଓ ତାର 16-17ଟି ଛେଳି ରାତି 12:30-12:30 ଭିତରେ ତାର ନେଇଯାଇଛନ୍ତି ଗାଡ଼ି ଲଗେଇକି। କାଶୀବାବୁ କହୁଛନ୍ତି ଯେ ସେ ତାଙ୍କର ଆସିଥିଲେ 8-10 ଜଣ ଆସିଥିଲେ ବୋଲି, ଏବଂ ଧଳା ରଙ୍ଗର ଗୋଟେ ଗାଡ଼ି ଆଣିଥିଲେ। 2 ଦିନ ଧରି ବଲାଙ୍ଗୀର ମଣ୍ଟେଶ୍ୱରୀ ପବ୍ଲିକ୍ ସ୍କୁଲର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଲମ୍ପିଆନ୍ ଦୁତି ଚାନ୍ଦ ଯୋଗ ଦେଇଛନ୍ତି। ଏହି 2 ଦିନିଆ ସମାରୋହରେ ଆଜି ସ୍ଥାନୀୟ କୌଶଳକଳା ମଣ୍ଡପରେ କ୍ରୀଡ଼ା ପତାକା ଉତ୍ତୋଳନ କରାଯାଇଛି। ଦୌଡ଼ରାଣୀ ଦୁତି ଚାନ୍ଦ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ସମାରୋହକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତା ପରଦିନ ବଲାଙ୍ଗୀର ଜିଲ୍ଲାପାଳ ଅରବିନ୍ଦ ଡାକୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ କ୍ରୀଡ଼ା ପତାକା ଅବତୋଳନ କରିବେ ବୋଲି ମଣ୍ଟେଶ୍ୱରୀ ସ୍କୁଲ ଅଧ୍ୟକ୍ଷ ରବିଚନ୍ଦ୍ର ଉଦାତ୍ତା ପ୍ରକାଶ କରିଛନ୍ତି। ପ୍ରଥମତଃ ବଲାଙ୍ଗୀର ସମସ୍ତଙ୍କୁ ନମସ୍କାର, ଆଉ ଧନ୍ୟବାଦ ଇନଭାଇଟ୍ କରିଥିଲେ। ଆଉ ପିଲାଙ୍କର ସ୍ପୋର୍ଟସ୍ ମଧ୍ୟ ଦେଖି ବହୁତ ଆନନ୍ଦ ଲାଗିଲା, କ୍ରୀଡ଼ା ବି ସାର୍ ମଧ୍ୟ ବହୁତ ଆନନ୍ଦ ଲାଗିଲା। ପରିବେଶ ବି ବହୁତ ଭଲ ସୁଖିତ, ଆଉ ଛୋଟ ପିଲାମାନେ ବହୁତ ରଙ୍ଗ ରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଦେଖିଲେ, ଆଉ ବହୁତ ଆନନ୍ଦ ଲାଗିଲା। ଆଉ ଆଶା କରିବି ଏଇ ଅଞ୍ଚଳର ପିଲାମାନେ ବହୁତ ଭଲ ପ୍ରକାଶ କରନ୍ତୁ ଆଗାମୀ ଦିନରେ। ସମସ୍ତଙ୍କୁ ଏହା କହିବି, ଯେମିତି ଆଜି ମୁଁ ଗୋଟେ ଗରିବ ଅବସ୍ଥାରୁ ଆଜି ଉଠିଲି, ସେ ସମୟ ଆଜି ଆମେ ଗର୍ବ କରିଲି, ଗୌରବ ଆଣିଲି। ସେମିତି ସବୁ ପ୍ୟାରେଣ୍ଟସ୍ ପ୍ରତି ଅନୁରୋଧ କରି ପିଲାମାନଙ୍କୁ ଶାରୀରିକ କ୍ରୀଡ଼ାରେ ଇନଭଲ୍ଭ କରନ୍ତୁ, ପିଲାମାନେ ଟ୍ରେନିଂ କରନ୍ତୁ, ଆଉ ପାଠ ସହିତ ଖେଳକୁ ବି ସାଥି ରଖନ୍ତୁ। ଖେଳ କଲେ ହିଁ ଆମେ ନିଜେ ସୁସ୍ଥ ରହିବା, ଅନେକ ସୁସ୍ଥ ରହିପାରିବା, ଆଉ ସୁସ୍ଥ ରହିଲେ ଆମେ ଆଗକୁ ବଢ଼ିପାରିବା, ଆଉ ତା ସହିତ ନିଜ ଦେଶ ନିଜ ରାଜ୍ୟ କରନ୍ତୁ। ଗଜପତି ଜିଲ୍ଲା ମୋହନା କଂଗ୍ରେସ ଦଳ ପକ୍ଷରୁ ଗରିବ ଜନସାଧାରଣ କଥା ଉପଯୁକ୍ତ ହିତାଧିକାରୀଙ୍କୁ ବିଦ୍ୟୁତ୍ ସଂଯୋଗ ଦେବା ଦାବିରେ ମୋହନା ସାଉଥ୍ଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛି। କେନ୍ଦ୍ର ସରକାର ଗରିବ ଜନସାଧାରଣଙ୍କ ନିମନ୍ତେ ବିଦ୍ୟୁତ୍ ସଂଯୋଗୀକରଣ ପାଇଁ ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ଆଦିବାସୀ ଇଲାକାର ଜନସାଧାରଣ ଏହି ସୁବିଧା ଏପର୍ଯ୍ୟନ୍ତ ପାଇପାରୁନଥିବା କଂଗ୍ରେସ ଦଳ ଅଭିଯୋଗ କରିଛି। ମୋହନା ବ୍ଲକର 39ଟି ପଞ୍ଚାୟତର ଜନସାଧାରଣ ସମେତ କଂଗ୍ରେସ କର୍ମୀମାନେ ଏହି ଧାରଣାରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଦଳ ଜନସାଧାରଣଙ୍କ ସହ ରାଜରାସ୍ତାକୁ ଓହ୍ଲାଇବ ବୋଲି ବ୍ଲକ କଂଗ୍ରେସ ଚେତାବନୀ ଦେଇଛନ୍ତି। ଆଜି କଂଗ୍ରେସ ଦଳ ତରଫରୁ ମୋହନା ବ୍ଲକ ସ୍ଥିତ ସାଉଥ୍ଙ୍କ ଅଫିସ୍ ସାମ୍ନାରେ ଗୋଟେ ଧାରଣାର ପ୍ରତିବାଦର ଧାରଣା ବସିଥିଲା ଏବଂ ଏହା ମୋହନା କଂଗ୍ରେସ ତରଫରୁ କରାଯାଇଥିଲା। ଦାବି ହେଉଛି ସରକାରଙ୍କର ବିଭିନ୍ନ ବିଦ୍ୟୁତିକରଣ ଯୋଜନା ଗୁଡ଼ିକ ଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆମର 39 ପଞ୍ଚାୟତରେ ବିଭିନ୍ନ ଗ୍ରାମରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତିକରଣ ସଂଯୋଗୀକରଣ ହୋଇପାରି ନାହିଁ, ତାର ପ୍ରତିବାଦରେ ଆଜି ସାଉଥ୍ଙ୍କ ଅଫିସ୍ ଘେରାଉ ହୋଇଥିଲା।
एपीएलएल पक्षरु बुधवार दिन सकाळ 10 घटिका समय रे स्थानीय लक्ष्मी मंडप निकट रे एक सचेतनता रैली माध्यम रे बाहरी बाजार परिक्रमा करबा सह शिक्षा अनुष्ठान गुडी को जाई आगामी दिन रे प्लास्टिक निर्मित सामग्री को व्यवहार न करबा पई सचेतन करैथिले। बाजार विभिन्न स्थान गुडी करे पड़ी रहितवा प्लास्टिक जनित सामग्री को गोटाई नै एक निर्दिष्ट स्थान रे पोडी नष्ट करैथिले। ए कार्यक्रम रे एपीएलएल रे सुभाष रथ सुदर्शन पाइकरे समेत अंचल रे अनेक लोक जोग देथिले। प्लास्टिक अवेयरनेस कैंप तो आम कराऊ जमीक आग को जमीक कौन जोटा कि प्लास्टिक यूज करे सब पेपर यूज करे आषय अवेयरनेस दौ बहुत भल लगुच स्टार्ट करूँ मार्केट बुलाबूली करूँ प्लास्टिक गटेबू तापर बहुत भल लगुच। आज प्लास्टिक न यूज करने सचेतनता प्रोग्राम कराऊ खाली ओडिशा नुह ऑल ओवर इंडिया रे आम प्रोग्राम करूँ एटा करिबा एथिपाई जरूरी कारण आसंता दिन गुड़ाक आम परिवेश आमर एनवायरनमेंट ये सब बहुत प्रकार क्षतिग्रस्त होगा जाऊँ आम जदि निजे सचेतन नहबा आज आम गोरु गाई छेली मेंढा आमर समस्ते यार ब्याड प्रभाव खराब प्रभाव तर पड़ू और आम जदि निजे सचेतन नहबा तेल आम क्या सचेतन करें यहाँ आम पार्ट अफ आम सी एस आर एक्ट आम रेगुलाली एक्ट कर इंडिया जोटा कि आम जनसचेतन करुचु कि आप आज है आंटी प्लास्टिक प्लास्टिक जो आज पूरा मिसयूटिलाइज होद्वारा बहुत दुनिया बहुत खराब जिस हो सचेतन करुचु मझे आम ब्लड कैंप करुचु आम प्लांटेसन रैली करुचु बहुत आक्टिट कर पार्ट अफ द आक्टिट जो आम आज हरचंदनपुर में करुच्छ। कलाहांडी जिला मोटेरीरु जयपाटणा राज्य राजपथ बानरा मदघाटी छक निकट में विलंबित रात में मर्मंतुद सड़क दुर्घटना घटी। द्रुत गति से आसुवा एक 407 गाड़ी जन साइकल चालक को धक्का देवा फल घटनास्थल में मृत्यु होती और 407 गाड़ी ओलटी पड़ा जो गाड़ी में बसी जन नाबालक मृत्यु होती। दुर्घटना एत भयंकर रूप था मृत व्यक्ति मैंने ग्रामर हरिपुंछर गोड़ कटि अन्यत्र पड़ा देखा मिलता अनेपटे ड्राइवर फेरार होता बेले जयपाटणा पुलिस घटनास्थल में पहुंची तदंत आरंभ कर। संपर्कीय मामूर प्रेम निवेदन में अतिष्ट हो आत्महत्या करती युवती केन्द्रापड़ा निकिराई थाना अंतर्गत पालकना ग्राम में घटी अभावन घटना खाली कौन एति उन्मत्त प्रेमिक संपर्क में अभियोग कर कंगार कोर्ट में झीर पर लोके 400 टंका जरिमाना देखते लोकलज्जा और निंदा अपवाद भय से शेषे निजक निज ओढ़ बांधि झुलाई देती निरीह निज पूजा। चिकित्सार अर्थ साजिश बाधक आज को 2 वर्ष धरी कर्कट रोग से पीड़ित केन्द्रझर जिला हरिचंदनपुर ब्लक ठाकुरपड़ा ग्रामर नीलमणि महाराणा जीवन मृत्यु सह संग्राम कर नीलमणि एवं सरकारी सहायता अपेक्षा। मु पूर्वतन बीडीओ विजयानंद सेठी को अवगत करी यार चेष्टा करवा से कथा देते कि दुर्भाग्यवशत तार फलप्रद कि तथापि मु चाहूँचि जे ताकु केमिति प्रकार साहाज्य कले से लोकटी उपकृत हो पारिबो। 2 वर्ष हो जाए छुटिया बाहर थिला तापर से ऑपरेशन टे कर देन बळे एटा आरु टिके किछि दिन टे भल लागला तापर आउ थोर टे बाहरिला मु तो गरीब लोक आइया पैसा पत्र कोठु पाइबी आउ ए भलिया अवस्था रे पड़ी। ओडिशा प्राइम बुलेटिन को ये रखुच्छ अधिक खबर लगन करूँ आम वेबसाइट www.headlinesodisha.com रे रहुछु। नमस्कार।